যে বিভিন্ন সময় যে আক্রমণ হয়েছি যাঙ্ উপরে আক্রমণ হয়েছি এবং যে যাশক দলের বিরোধ আচরণ করুটা বা তা মন্ত্রী বিরোধ কর সফা করতে উদ্যম করলে ইয়ে সাংঘাতিক অভিযোগ দেবেদ্রবাবু নুক বিজেপি মধ্যে অভিযোগ পূর্ব বিশেষ করে আবাস দুর্নীতি সেই অঞ্চলের যদি কহিবি নৃতা সহিত অন্য দুই তিনটি জায়গা যমরা মৌদা দাউদপুর ইয়ে অঞ্চল আসলে সাংঘাতিক অভিযোগ অর্থাৎ শহ শহ লোক অযোগ্য লোক

ତଥ୍ୟ ସହିତ ପ୍ରମାଣ ସହିତ ଦିଆଯାଇଥିଲା ଏବଂ ଏଠି ଚଞ୍ଚକତା କରି ସେ ତଥ୍ୟକୁ ହେରାଫେରି କରି ତାକୁ ତାକୁ ପୁଣି ଜଷ୍ଟିଫାଏ କରିବାକୁ ଉଦ୍ୟମ କରିଥିଲେ ଏଠି ଯେଉଁ ପ୍ରଶାସନ ବ୍ଲକ୍ ପ୍ରଶାସନ ଏବଂ ଅନେକ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇ ମନ୍ତ୍ରୀଙ୍କ ପାଖାପାଖି ଲୋକ ଯେଉଁମାନେ ବିଜୁ ଜନତା ଦଳର ଆଗଧାଡ଼ିର ଲୋକମାନଙ୍କୁ

তদন্ত কু চাপ এটি উদ্যম করে সে সফল হয়েছে ব্লক প্রশাসন এবং রাজ্য প্রশাসন কু অনেক অনেক চঞ্চকতা অনেক চঞ্চকতা মন্ত্রী চঞ্চকতা আপনার যেত দেখি প্রদীপ জেলা নেতৃত্বের ফনি ফনি যে চঞ্চকতা করছিল ঘর ভাঙ্গি নাই পঞ্চানবে হাজার টঙ্কা দিয়ে দিয়ে যাই সেখ্যা গোটি দুইটা পাঁচটা দশটা নুয়ে শহ শ সংখ্যা সমস্ত তথ্য ମନ୍ତ୍ରୀଙ୍କର ପାଖ ଲୋକ ପାଖ ଲୋକମାନଙ୍କର ଏ ଯେଉଁ ଚଞ୍ଚକତା କରିବାର ନଜିର ଆସିଲା ସେତେବେଳେ ଆକ୍ରୋଶମୂଳକ ଭାବରେ ଅନେକ ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଆମକୁ ଧମକ ଚମକ ଦିଆଯାଇଥିଲା ଏବଂ ତା'ର ଏପି ସେଣ୍ଟର ସାଜିଥିଲା ନୃତାଙ୍ଗ ନୃତାଙ୍ଗରେ ଯେହେତୁ ଯେହେତୁ ରମାକାନ୍ତ ବରା ବରାଳ ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି ତାଙ୍କ ବାପା ଦୁଇଥର ସରପଞ୍ଚ ଏବଂ ଆଗରୁ ବ୍ଲକ୍ ଅଧ୍ୟକ୍ଷ ଥିଲେ ଏବଂ ସିଏ ନିଜେ ମଧ୍ୟ ସରପଞ୍ଚ ଥିଲେ ଆଗରୁ ତାଙ୍କ ତାଙ୍କ ପରିବାର ପଚିଶ ତିରିଶ ବର୍ଷ ଧରି ସେ ଜାଗାରେ ଯେତେବେଳେ ଜନମାନସରେ ସମସ୍ତଙ୍କୁ ହୃଦୟରେ ଥିଲେ ସେଇଥିଲାଗି ସେଠିକାର ସେଠିକାର ଅଭିଯୋଗକୁ ସେ ସଫଳତାର ସହିତ ଆଣିଥିଲେ ଏବଂ ମନ୍ତ୍ରୀଙ୍କର ପାଖ ଲୋକ ଥିବା ପୂର୍ବତନ ପୂର୍ବତନ ଯିଏ ବ୍ଲକ୍ ଅଧ୍ୟକ୍ଷ ତାଙ୍କ ପରିବାର ନାଁରେ ସ୍ପଷ୍ଟ ଭାବରେ ଯେଉଁ ଅଭିଯୋଗ ଆଣିଥିଲେ ପ୍ରମାଣ ମଧ୍ୟ ହୋଇଥିଲା